our dharma, you know. Okay, okay. Sanatan Dharma. Sanatan Dharma. Yes. Okay. You came from? I'm from Russia. You are from Russia? Yes. Okay, okay. Sharir Russia, Atma Vrindavan. Oh, yes, yes, yes. Yes. That's cool. That's cool. It's very important. ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶରୀର ରୁଷିଆ, ଆତ୍ମା ବୃନ୍ଦାବନ। ହଁ ଆଜ୍ଞା, ଏଇ ଭିଡ଼ିଓଟି ଆପଣ ଦେଖୁଥିବେ, ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଶରୀର ରୁଷିଆ, ଆତ୍ମା ବୃନ୍ଦାବନ। ଇଏ ହେଉଛନ୍ତି ଜଣେ ରୁଷିଆର ନାଗରିକ, ଯିଏକି ସନାତନ ଧର୍ମକୁ ବହୁତ ପସନ୍ଦ କରନ୍ତି ଏବଂ ସେ ସନାତନ ଧର୍ମରେ ଏତେ ପ୍ରାଣିତ ଯେ ସେ ଅନ୍ୟ ଲୋକକୁ କହୁଛନ୍ତି କି ଭଜନ କୀର୍ତ୍ତନ କରିବା ସମସ୍ତେ। Sadhan Bhajan because it's our dharma, you know. Okay, okay. Sanatan Dharma. Sanatan Dharma. Yes. Okay. You came from? I'm from Russia. You are from Russia? Yes. Okay, okay. Sharir Russia, Atma Vrindavan. Oh, yes, yes. ଖାଲି ଇଏ ରୁଷିଆନ ଜଣକ ନୁହଁ, ପ୍ରାୟ ରୁଷିଆରେ ଅଧିକାଂଶ ଲୋକ ସନାତନ ଧର୍ମକୁ ବହୁତ ପସନ୍ଦ କରନ୍ତି ଏବଂ ସନାତନ ଧର୍ମ ଗ୍ରହଣ ବି କରିଛନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କୁ କେହି ସନାତନ ଧର୍ମ ନେବାକୁ ବାଧ୍ୟ କରୁନାହାନ୍ତି କି କୌଣସି ପ୍ରଚାରକ ମଧ୍ୟ ତାଙ୍କୁ ପ୍ରଚାର କରୁନାହାନ୍ତି କି ତାଙ୍କୁ ବାଧ୍ୟ କରୁନାହାନ୍ତି ସନାତନ ଧର୍ମରେ ସାମିଲ ହେବାକୁ। କିନ୍ତୁ ତାଙ୍କର ଇଚ୍ଛା ଏତେ ଯେ ସେମାନେ ସନାତନ ଧର୍ମ ପ୍ରତି ବହୁତ ଆକୃଷ୍ଟ ମନ। ଏଇ ଭିଡ଼ିଓ ଦେଖିକି ଏମିତି ମନେ ହେଉଛି କି ଆମ ଭାରତୀୟବାସୀ ପର ହେଇଯାଉଛନ୍ତି ଏବଂ ବିଦେଶୀ ଲୋକ ଆପଣାର ହେଇଯାଉଛନ୍ତି। ଆମ ଭାରତରେ ଅଧିକାଂଶ ଲୋକ ହିନ୍ଦୁ ଧର୍ମକୁ ତ୍ୟାଗ କରି ଅନ୍ୟ ଧର୍ମ ଗ୍ରହଣ କରୁଛନ୍ତି। ତାଙ୍କ କହିବା କଥା, ସନାତନ ଧର୍ମର ଦେବାଦେବୀ ଭଲ ନୁହନ୍ତି, ଏ ଧର୍ମ ଭଲ ନୁହେଁ। କିନ୍ତୁ ଦେଖନ୍ତୁ, ବିଦେଶୀମାନେ ମନରେ ସନାତନ ଧର୍ମ ପାଇଁ କେତେ ଆଗ୍ରହ। ସେମାନେ ତାଙ୍କୁ କେହି ପ୍ରଚାର କରୁନାହାନ୍ତି, ସେ ନିଜେ ନିଜେ କହୁଛନ୍ତି କି ସନାତନ ଧର୍ମ ଭଳିଆ ଧର୍ମ ନାହିଁ। ରୁଷ ଭଳି ଜାଗାରେ, ଯେଉଁଟାକି ତାଙ୍କର ରାଜଧର୍ମ ହେଉଛି ଖ୍ରୀଷ୍ଟ ଧର୍ମ, କିନ୍ତୁ ସେମାନେ ବି ଅଧିକାଂଶ ଲୋକ ସନାତନ ଧର୍ମ ନେବାକୁ ପଛେଇ ନାହାନ୍ତି ଏବଂ ତାଙ୍କ ମନରେ ସନାତନ ଧର୍ମ ପ୍ରତି ଯେଉଁ ଆଗ୍ରହ ଅଛି, ବହୁତ ପ୍ରକାର ଦେଖାଯାଇଛି। ଏମିତି ରୁଷିଆନ ଆସି ପୁରୀରେ ରହି ଅଛନ୍ତି ବୃନ୍ଦାବନରେ, ଯେଉଁକି ଜଗନ୍ନାଥ ଧାମ, ପ୍ରଭୁ ଜଗନ୍ନାଥଙ୍କର। ସେମାନେ ଜଗନ୍ନାଥଙ୍କର ଏତେ ଭକ୍ତ ଯେ ଆପଣ ଦେଖିଥିବେ, ରଥଯାତ୍ରା ପୁରୀ ଯେମିତି ହେଉଛି, ରୁଷିଆରେ ମଧ୍ୟ ବହୁତ ଜାଗାରେ ଏମିତି ପୁରୀରେ ପୁରୀ ଭଳି ରଥଯାତ୍ରା ଅନୁଷ୍ଠାନ କରାଯାଉଛି। ଇଣ୍ଡିଆରୁ ଯିଏ କେହି ବି ଲୋକ ଯାଏ, ପ୍ରାୟ ସେମାନେ ଭାବନ୍ତି ଇଏ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ଠାକୁରଙ୍କର ଲୋକ, ବହୁତ ଇଜ୍ଜତ କରନ୍ତି। ଅନ୍ୟ ଦେଶର ଲୋକକୁ ଯେତିକି ଇଜ୍ଜତ ନ ମିଳେ, ଇଣ୍ଡିଆ ଲୋକ ରୁଷିଆକୁ ଗଲେ ତାଙ୍କୁ ସେତିକି ଇଜ୍ଜତ ମିଳେ। କାହିଁକି? କାରଣ ସେମାନେ ଭାବନ୍ତି ଇଏ ହେଉଛି ଜଗନ୍ନାଥ ଦେଶର ଲୋକ, ସନାତନ ଧର୍ମ ଲୋକ। ସେମାନେ ଯେତେବେଳେ ଆସନ୍ତି ବି ପୁରୀକି, ମାନେ ତାଙ୍କ ପ୍ରାଣ ମନ ଏମିତି ଲାଗେ କି ସେ ଭଗବାନଙ୍କୁ ପାଖରେ ସମର୍ପିତ କରିଦେଇଛନ୍ତି। ଅଧିକାଂଶ ଲୋକ, ରୁଷିଆନ ଲୋକ କହନ୍ତି କି ଆମେ ପୁରୀରେ ରହିଯିବୁ, ଆମ ରୁଷିଆ ଆଉ ଯିବୁନି। କିନ୍ତୁ ଦେଖନ୍ତୁ, ଆମ ଇଣ୍ଡିଆ ଭାଇ ଭଉଣୀମାନେ ସନାତନ ଧର୍ମ ଛାଡ଼ି ଅନ୍ୟ ଧର୍ମରେ ଗ୍ରହଣ କରିବା ପାଇଁ ନିଜେ ଯାଉଛନ୍ତି, ପ୍ଲସ୍ ଏବଂ ଅନ୍ୟ ଲୋକକୁ ପ୍ରୋତ୍ସାହିତ କରୁଛନ୍ତି କି ଏଇ ଧର୍ମରେ କିଛି ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ବହୁତ ଖରାପ ଧର୍ମ, ଦେବାଦେବୀ ବହୁତ ଖରାପ ଲୋକ, ଅନ୍ୟ ଧର୍ମକୁ ଯିବା ପାଇଁ ବାଧ୍ୟ କରୁଛନ୍ତି। ତ ଏଇଟା ଗୋଟେ ଦୁଃଖ କଥା କି ନିଜ ଭାରତବାସୀମାନେ ଯେବେ ପର ହେଇଯାଉଛନ୍ତି, ବିଦେଶୀମାନେ ଆପଣାର ହୋଇ ସନାତନ ଧର୍ମକୁ ନିଜର କରୁଛନ୍ତି। ଏଇଟା ବଡ଼ ଦୁଃଖର କଥା। ନମସ୍କାର, ଜୟ ଜଗନ୍ନାଥ।